ଶାଶୁକୁ ପନିଖିରେ ହାଣିଲା ବୋହୂ। ଗୁରୁତର ଶାଶୁ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଭୋଗରାଇର ପଥରଘାଟା ଗାଁରେ ଚାଞ୍ଚଲ୍ୟ। ପାରିବାରିକ କଳହରୁ କରୁଣ ପରିଣତି। ପନିଖିରେ ଶାଶୁକୁ ହାଣିଲା ବୋହୂ। ଗୁରୁତର ଅବସ୍ଥାରେ ଶାଶୁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିବା ବେଳେ ବୋହୂ ଶିବାନୀକୁ ବାନ୍ଧିଛି ଭୋଗରାଇ ପୋଲିସ। ଅର୍ଥ ଲୋଭରେ ଶାଶୁକୁ ବୋହୂ ହାଣିଥିବା ଜଣାପଡ଼ିଛି। ସେପଟେ ପୋଲିସ ବୋହୂଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଥରଘାଟା ଗାଁରେ। ଅର୍ଥକୁ କେନ୍ଦ୍ର କରି ଏଭଳି ଅଭାବନୀୟ ଘଟଣା ଦେଖାଦେଇଥିବା କୁହାଯାଉଛି। ଏସବୁ ମୁଁ ମାର୍କେଟରୁ ଯିବା ପରେ ମୋ ସ୍ତ୍ରୀ ମୋ ମାଆକୁ ହାଣାକାଟା କରିଛି ପନିକିରେ। ଆଉ ମୋ ମା ରକ୍ତାକ୍ତ ହୋଇକି ହସ୍ପିଟାଲରେ ବାଲେଶ୍ୱରରୁ କଟକ ରିଫର୍ ହେଇଛି। ମୁଁ ଟିକେ ଝଗଡ଼ା ଲାଗି ମୁଁ ନଥିବା ଅବସ୍ଥାରେ ମୋ ମାଆଙ୍କ ଉପରେ ରିସ୍କ ନେଇକି ସେ ମୋ ମାଆକୁ ପନିକିରେ ହାଣିଲି। ଆଗରୁ ବହୁତ ଥର ଝଗଡ଼ା ହେଇକି ପଇସା ପତ୍ର ଚୋରି ଚମାରି ଭଲ ମନ୍ଦ ସବୁ ଲାଗି ରହିଛି। ଥାନାରେ ଅଛି। କ'ଣ ଚାହୁଁଛ ତମେ? ମୁଁ ଚାହୁଁଛି ଯେ କୋର୍ଟ ଫରୱାର୍ଡ଼ ହଉ, ତାକୁ କିଛି ଦଣ୍ଡ ମିଳୁ। କାହିଁକି ନା ଆପଣ ଯଦି ଏମିତି ନ କରିବେ, ସେ ତାର ଦୁର୍ବଳତାର ଫାଇଦା ଉଠେଇବ। ଅଭିଯୋଗ ଅନୁଯାୟୀ, ବୋହୂ ଶିବାନୀଙ୍କୁ ନେଇ ପରିବାର ଭିତରେ ଅନେକ ଥର ଝଗଡ଼ା ହୋଇଛି, ଯାହାକୁ ନେଇ ଗତକାଲି ଶାଶୁ ଘରେ ଏକୁଟିଆ ଥିବାବେଳେ କୌଣସି ଏକ କଥାକୁ ନେଇ ଉଭୟଙ୍କ ଭିତରେ ବଚସା ପରେ ବହୁ ଉତ୍କ୍ଷିପ୍ତ ହୋଇ ତାଙ୍କ ଶାଶୁଙ୍କୁ ଏକ ପନିଖିରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଆକ୍ରମଣରେ ଶାଶୁ ଗୁରୁତର ହୋଇ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି। ସେଠାରେ ସେ ଚିକିତ୍ସାଧୀନ ଥିବାବେଳେ ଘଟଣା ସମ୍ପର୍କରେ ଖବର ପାଇ ଭୋଗରାଇ ପୋଲିସ ବୋହୂକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପ୍ରାରମ୍ଭିକ ସୂଚନା ଅନୁସାରେ, ଅର୍ଥ ସମ୍ପର୍କିତ ବିବାଦ ଓ ପାରିବାରିକ କଳହକୁ କେନ୍ଦ୍ର କରି ଏହି ଆକ୍ରମଣ ଘଟିଥିବା ଜଣାପଡ଼ିଛି। ତେବେ ଏହି ବିବାଦ କେତେ ଦିନ ଧରି ଚାଲିଥିଲା ଏବଂ କେଉଁ ପରିସ୍ଥିତିରେ ଘଟଣା ଏତେ ଭୟଙ୍କର ରୂପ ନେଲା, ସେ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି। ପରିବାର ସଦସ୍ୟ ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏହି ଘଟଣା ପରେ ପଥରଘାଟା ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଦିନକୁ ଦିନ ପାରିବାରିକ କଳହ ହିଂସାର ରୂପ ନେଉଥିବା ଘଟଣା ବଢ଼ୁଥିବାରୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରି ଘଟଣା ପରିବାର ମଧ୍ୟରେ ବିବାଦର ସମାଧାନ ଆଲୋଚନା ଓ ବୁଝାମଣାରେ କରିବାର ଆବଶ୍ୟକତାକୁ ପୁଣି ଥରେ ସାମ୍ନାକୁ ଆଣିଛି। ସେପଟେ ପୋଲିସ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତ ଶେଷ ପରେ ପ୍ରକୃତ ଘଟଣା ଏବଂ ଆକ୍ରମଣର ସଠିକ୍ କାରଣ ସ୍ପଷ୍ଟ ହେବ ବୋଲି କହିଛି। ସେ ପର୍ଯ୍ୟନ୍ତ ଅଭିଯୋଗକୁ ଆଧାର କରି ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ସମ୍ବାଦ।